ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13 ନୁହେଁ, 16ରେ ହେବ ଭୋଟିଂ। ମେ 16ରେ ନିର୍ବାଚନ ପରେ 19ରେ ହେବ କାଉଣ୍ଟିଂ। 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 16 ମେ'ରେ ହେବ ପିପିଲି ଉପନିର୍ବାଚନ। ମତଦାନର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର, ଅର୍ଥାତ୍ ମେ 13 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ବନ୍ଦ ରହିବ। କୋଭିଡ୍ କଟକଣା ସହ ନିର୍ବାଚନ ହେବ। କୋଭିଡ୍ ଗାଇଡ୍ଲାଇନ୍ ମାରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟିଂ ବେଳେ ମତଦାନ କେନ୍ଦ୍ରରେ ମତଦାତାଙ୍କୁ ଗୋଟିଏ ଲେଖାଏଁ ଗ୍ଲୋଭ୍ସ ମଧ୍ୟ ଦିଆଯିବ। ଯେମିତି ଯେ ମତଦାତାମାନେ ଭୋଟ୍ ଦେବା ପାଇଁ ଆସିବେ, ତାଙ୍କର ପ୍ରଥମେ ଟେମ୍ପରେଚର୍ ମେଜରମେଣ୍ଟ ହେବ। ଯଦି କିଏ ହାଇ ଟେମ୍ପରେଚର୍ କି କୋଭିଡ଼୍ରେ କିଛି ଲକ୍ଷଣ ଦେଖାଯିବ, ତାକୁ ଗୋଟେ ଟୋକନ୍ ଦିଆଯିବ। ସନ୍ଧ୍ୟା 5ଟା ପରେ ସେ ଆସିକି ଭୋଟ୍ ଦେଇପାରିବେ। ତାପରେ ଭୋଟର୍ମାନଙ୍କ ହାତ ସାନିଟାଇଜ୍ କରିବାର ପ୍ରାବଧାନ ଅଛି। ଭୋଟ୍ ଦେବା ପାଇଁ ଆସିବେ, ତାକୁ ଗୋଟେ ଗ୍ଲୋଭ୍ସ ଦିଆଯିବ। ଗ୍ଲୋଭ୍ ପିନ୍ଧିକି ମତଦାନ କେନ୍ଦ୍ର ଭିତରେ ଯିବେ, ଭିଡ଼ କରିବେ ନାହିଁ ମତଦାନ କେନ୍ଦ୍ର ଭିତରେ। ଭୋଟ୍ ଦେଇକି ତାପରେ ବାହାରିବେ। ସେ ଭୋଟ୍ ମତଦାନ କେନ୍ଦ୍ରରେ ବି ଯେତେବେଳେ କ୍ୟୁରେ ଛିଡ଼ା ହେବେ, ସେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଛିଡ଼ା ହେବେ। ସେପଟେ ପିପିଲି ପ୍ରାର୍ଥୀଙ୍କୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପ୍ରଦୀପ ମାଝୀ କହିଛନ୍ତି, ଆମର ପ୍ଲାନ୍ ଏ ଫେଲ୍ ମାରିଲା, ବର୍ତ୍ତମାନ ଆମେ ପ୍ଲାନ୍ ବିରେ କାର୍ଯ୍ୟ କରୁଛୁ। ଅଜିତଙ୍କ ପରିବାର ଲୋକ ପ୍ରାର୍ଥୀ ହେବାକୁ ମନା କରିବାରୁ ପ୍ଲାନ୍ ଏ ଫେଲ୍ ମାରିଛି। ଅନ୍ୟ 2-3 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାଁ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ବି କିଛି ଆଶାୟୀ ପ୍ରାର୍ଥୀ ଥିଲେ, ଆଉ ଏ ସବୁ ଦିଗକୁ ବିଚାର କରିବା ପରେ ହିଁ ନିଷ୍ପତ୍ତି ନେବ କଂଗ୍ରେସ। ପ୍ଲାନ୍ ଏରେ ରାଜି ହେଲେନି, କାରଣ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଭଲ ଠିକ୍ ନାହିଁ। ପ୍ରଥମ ଜିନିଷ, ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିକି 8-10 ଦିନ ହେଇଛି, 14 ତାରିଖ ମୃତ୍ୟୁବରଣ କରୁଛନ୍ତି, ଆଜି 22 ତାରିଖ ହେଲା। ସୋ ସେ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। କେତେଟା ନାଁ ସୁପାରିଶ କରିଛନ୍ତି, କ'ଣ ସବୁ ଅଛି ଓଭରଅଲ୍? 5-6 ଜଣଙ୍କ ନାଁ ଆସିଛି, ପୁନର୍ବାର 2-3 ଜଣଙ୍କ ନୂଆ ନାଁ ଆସିଛି, ତାପରେ ବର୍ତ୍ତମାନ ଆଲୋଚନା ହେବ, ଆଲୋଚନା ହେଇକି ଘୋଷଣା କରିବ। ଏପଟେ ପ୍ରାର୍ଥୀଙ୍କ ମୃତ୍ୟୁ ଓ ଅନ୍ୟପଟେ କରୋନା ସଙ୍କଟ ଭିତରେ ପିପିଲି ନିର୍ବାଚନ ଉପରେ ପୁରା ରାଜ୍ୟର ନଜର ରହିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।